ଆଜି ନା କେକ୍ ଖାଇବା ପାଇଁ ବହୁତ ଇଚ୍ଛା ହେଉଥିଲା, ତ ଭାବିଲି ଗୋଟେ ହେଲ୍ଦି ଉପାୟରେ କେକ୍ ତିଆରି କରିବି। ଆଜିକାଲି ତ ସମସ୍ତେ ହେଲ୍ଥ କନସିୟସ୍। ଛୁଆଠୁ ବଡ଼ ସମସ୍ତେ ଏଇ କେକ୍କୁ ପସନ୍ଦ କରିବେ। ମୁଁ ଏଠାରେ ଅଧା କପ୍ ମାଣ୍ଡିଆ ପାଉଡର, 2 ଚାମଚ ଅଟା, 2 ଚାମଚ କୋକା ପାଉଡର, 1/3 କପ୍ ଦହି, ଅଧା କପ୍ ଗୁଡ଼, ଅଧା କପ୍ କ୍ଷୀର ଆଉ half table spoon baking powder ଆଉ 1/4 table spoon baking soda ନେଇକି ଏହାକୁ ଭଲ ଭାବରେ ମିକ୍ସ କରିଦେଲି। ସବୁ ଇନଗ୍ରିଡ଼ିଏଣ୍ଟସକୁ ମୁଁ ଭଲ ଭାବରେ ମିକ୍ସ କରିନେଇଛି। ଆଉ ଷ୍ଟିଲ୍ର ଛୋଟ ଛୋଟ ବାଉଲ୍ ନେଇଯାଇଛି ଆଉ ୟାର ଚାରିଆଡ଼େ ତେଲ ଘଷି ନେଇଛି। ତାପରେ ଏଥିରେ ମାଣ୍ଡିଆର ବ୍ୟାଟରକୁ ଆଡ଼୍ କଲି। ଆଉ ଏଇ କେକ୍କୁ ଆଉ ଟିକେ ଡିଲିସିୟସ୍ ଆଉ ଟେଷ୍ଟି ବନେଇବା ପାଇଁ ମୁଁ ଏଠାରେ କିଛି ଚକୋଲେଟ୍ ଆଡ଼୍ କରିନେଉଛି। ମାର୍କେଟରେ ଏଲ୍ପିଜି ଗ୍ୟାସ୍ର ସର୍ଟେଜ୍ ଚାଲିଛି, ତ ସେଥିପାଇଁ ମୁଁ ଏଠାରେ ଇଣ୍ଡକ୍ସନରେ ଆଜି କେକ୍ ତିଆରି କରୁଛି। ଗୋଟେ କଢ଼େଇରେ ଗୋଟେ ଗ୍ଲାସ୍ ପାଣି ଆଡ଼୍ କଲି ଆଉ ଏଥିରେ ଗୋଟେ ପ୍ଲେଟ୍ ରଖିଦେଲି। ତାପରେ ଏହାକୁ 15 ମିନିଟ୍ ପର୍ଯ୍ୟନ୍ତ ଇଣ୍ଡକ୍ସନକୁ ଲୋରେ ରଖିକି ଷ୍ଟିମ୍ କରିନେଲି। ତ ଆପଣମାନେ ଏଠି ଦେଖିପାରୁଥିବେ, ପୁରାପୁରି ଫ୍ଲଫି, ସଫ୍ଟ ଆଉ ହେଲ୍ଦି ମାଣ୍ଡିଆ କେକ୍ ରେଡ଼ି ହେଇଗଲା। ବହୁତ କମ୍ ଟାଇମ୍ରେ ଏହା ବନିଯାଏ, ପୁରାପୁରି ତୁଳା ପରି ନରମ ହେଇଛି। ଏଠି ମୋ ଛୁଆ ଦେଖୁ ଦେଖୁ ଜିଦି କଲାଣି କେକ୍ ଖାଇବା ପାଇଁ। ଏମିତି ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।